କଣ କହିବେ ଆଜି ଯୋଉ ସଫଳତା ହେଇଛି, ଆଜି ଜିଲ୍ଲାର ଟପର ହେଇଛନ୍ତି, କଣ କହିବେ? ଜିଲ୍ଲାରେ ଟପର ହବା ବହୁତ ବଡ଼ କଥା, ସେଥିପାଇଁ ବହୁତ ଖୁସି ଲାଗୁଛି, ବହୁତ ମାନେ ପ୍ରାଉଡ୍ ଫିଲ୍ ହେଉଛି। ଆଉ ଏଥିରେ ଜିଲ୍ଲା ଟପର ହେଇଛନ୍ତି ଏବଂ କଣ ଲକ୍ଷ୍ୟ ରଖିଛନ୍ତି, ଆଗାମୀ ଦିନରେ କଣ ଲକ୍ଷ୍ୟ ରଖିଛନ୍ତି? ଜୀବନରେ ମୁଁ ଡାକ୍ତର ହେବାକୁ ଚାହୁଁଛି, ରୋଗୀଙ୍କ ସେବା କରିବାକୁ ଚାହୁଁଛି। ସମାଜରେ ଯେଉଁ ବଞ୍ଚିତ ଲୋକ ଅଛନ୍ତି ତାଙ୍କ ପାଖରେ କେମିତି ସ୍ୱାସ୍ଥ୍ୟର ସମସ୍ତ ପ୍ରକାର ସୁବିଧା ସୁଯୋଗ ପହଞ୍ଚି ପାରିବ, ସ୍ୱାସ୍ଥ୍ୟ କ୍ଷେତ୍ରରେ କେମିତି ସେମାନେ ସ୍ୱାବଲମ୍ବୀ ହୋଇପାରିବେ ସେ ବିଷୟରେ ଲକ୍ଷ୍ୟ ରଖିଛି, ଏବଂ ତାଙ୍କ ସେବାରେ ବ୍ରତୀ ହେବା ପାଇଁ ମଧ୍ୟ ଜୀବନର ଲକ୍ଷ୍ୟ କରିଛି। ଏଥିପାଇଁ କାହାକୁ ଶ୍ରେୟ ଦେବେ? ଶ୍ରେୟ ପ୍ରଥମେ ନିଜ ପରିବାର ବର୍ଗଙ୍କୁ ଦେବି, ନିଜ ବାବା ମା, ମୋ ଜେଜେମା, ମୋର ପରିବାର ଅନ୍ୟ ସମସ୍ତ ସଦସ୍ୟ, ତତ୍ସହିତ ମୋ ବିଦ୍ୟାଳୟ, ବିଦ୍ୟାଳୟ ବି ମୋ ସହିତ, ମୋର ଏହି ଜର୍ଣ୍ଣିରେ ମୋ ସହିତ ଥିଲା, ଏବଂ ଏହି ସମୟରେ ମୋତେ ମୋ ବିଦ୍ୟାଳୟରୁ ଯେତିକି ସପୋର୍ଟ ମିଳିଛି, ଯେତିକି ସ୍ନେହ ଶ୍ରଦ୍ଧା ମିଳିଛି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଠାରୁ, ସେଥିପାଇଁ ମୁଁ ତାଙ୍କ ଆଗରେ କୃତଜ୍ଞ। ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ନିର୍ମଳ କୁମାର ଜେନା, ତତ୍ସହିତ ଆମ ବିଦ୍ୟାଳୟର ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଶିକ୍ଷା କର୍ମଚାରୀ ସମସ୍ତଙ୍କୁ ମୁଁ ଅଶେଷ ଅଶେଷ କୃତଜ୍ଞତା ଜଣାଇବାକୁ ଚାହୁଁଛି। ମୋ ଜୀବନର ଏଇ ଯେଉଁ ଏତେ ବଡ଼ ପଦକ୍ଷେପ, ମୁଁ ଯେଉଁ ଏତେ ବଡ଼ ଶୀର୍ଷ ସ୍ଥାନରେ ପହଞ୍ଚିଛି, ତା ପଛରେ ସେମାନଙ୍କର ବହୁତ ଅଧିକ ହାତ ଅଛି, ସେମାନେ ମୋ ସଫଳତାରେ ଉତ୍ତମ ଭାବରେ ସମାନ ରୂପରେ ସେମାନେ ଭାଗିଦାର। ତତ୍ସହିତ ସମସ୍ତଙ୍କ ଜୀବନରେ ମାର୍ଗଦର୍ଶକ ଥାନ୍ତି, ତ ମୋର ମଧ୍ୟ ସେମିତି ମାର୍ଗଦର୍ଶକ ଥିଲେ, ଯିଏକି ଗାଇଡ୍ ଭାବରେ ମୋତେ କେବଳ ପାଠପଢ଼ାରେ ନୁହଁ, ମୋ ଜୀବନରେ ବିଭିନ୍ନ ପ୍ରକାର ଲକ୍ଷ୍ୟ ନିର୍ଦ୍ଧାରଣ କରିବାରେ, ବିଭିନ୍ନ ପ୍ରକାର ଡିସିସନ୍ ନେବାରେ ମଧ୍ୟ ସେ ସାହାଯ୍ୟ କରିଛନ୍ତି। ସେ ହେଉଛନ୍ତି ମୋ ବିଜ୍ଞାନ ଶିକ୍ଷକ ଶ୍ରୀଯୁକ୍ତ ପାବ କୁମାର ମହାପାତ୍ର, ଏବଂ ମୋ ସାହିତ୍ୟ ଶିକ୍ଷକ ପ୍ରସନ୍ନ କୁମାର ରାଉତ। ତତ୍ସହିତ ମୋ ନିଜର ବଡ଼ ବାପା ଯିଏକି ଲେକ୍ଚରର୍ ଥିଲେ ବାଲିଆରେ, ତାଙ୍କ ପାଖରେ ମଧ୍ୟ ମୁଁ ଇଂଲିଶ ପଢ଼ୁଥିଲି, ସିଏ ବି ମୋତେ ବହୁତ ସାରା ସଜେସନ୍ ଦେଇଛନ୍ତି ମୋ ଲାଇଫ୍ର ଡିସିସନ୍କୁ ନେଇକି। ଦେଖନ୍ତୁ କେତେ ଘଣ୍ଟା ପରିଶ୍ରମ କରୁଥିଲେ, ଏବଂ ଆଗାମୀ ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି ସେମାନେ ମେଟ୍ରିକ୍ ପରୀକ୍ଷାରେ ସଫଳତା ପାଇବା ପାଇଁ ତାଙ୍କୁ କ'ଣ ରଖିବେ, ତାଙ୍କ ପାଇଁ କଥା ରଖିବେ? ସେମିତି କହିବାକୁ ଗଲେ ମୋ ପରିଶ୍ରମଟା ସେମିତି ବହୁତ ଅଧିକ ନଥିଲା କି ମୁଁ ରାତିରେ ବାର ବାର ଚଉଦ ଚଉଦ ଘଣ୍ଟା ଚେଇଁକି ପଢ଼ୁନଥିଲି। ମୁଁ ସେମିତି ନର୍ମାଲି 4-5 ଘଣ୍ଟା ପଢ଼େ, ଏବଂ ଯାହା ପଢା ଯାଇଥାଏ ସ୍କୁଲ କିମ୍ବା ଟ୍ୟୁସନ୍ରେ ସେ ପାଠକୁ ରିଭିଜନ୍ କରିକି କିଛି ନୂଆ ଜାଣିବା ପାଇଁ, କିଛି ନୂଆ ଅଧିକ ପଢ଼ିବା ପାଇଁ ଚେଷ୍ଟା କରେ। ଏବଂ ଆଗାମୀ ବର୍ଷରେ ଯେଉଁମାନେ ମ୍ୟାଟ୍ରିକ୍ ପାଇଁ ଚେଷ୍ଟା କରୁଛନ୍ତି, ମ୍ୟାଟ୍ରିକ୍ ରେଜଲ୍ଟ ଭଲ ହେବା ପାଇଁ ଆଶା ରଖିଛନ୍ତି, ସେମାନଙ୍କୁ ବାସ୍ ଏତିକି କହିବି କି ନିଜେ ପଢ଼ିବାଟା ନିହାତି ଇମ୍ପୋର୍ଟାଣ୍ଟ, ସେଲ୍ଫ ଷ୍ଟଡି ବହୁତ ଇମ୍ପୋର୍ଟାଣ୍ଟ, କିନ୍ତୁ ତା ସହିତ ରେଗୁଲାରଲି ସ୍କୁଲ ଯିବା, ବିଦ୍ୟାଳୟରେ ସମସ୍ତ କ୍ଲାସ୍ ଆଟେଣ୍ଡ କରିବାଟା ବି ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଆଜିର ଆମର ଯେଉଁ ଏଜୁକେସନ୍ ସିଷ୍ଟମ୍ରେ ଯେଉଁ OMR ସିଷ୍ଟମ୍ଟା ହେଇଛି ନା, ତ କ୍ଲାସ୍ରେ ଯେଉଁ କ୍ଲାସ୍ ଜଣେ ସବୁବେଳେ ରେଗୁଲାର ଆଟେଣ୍ଡ କଲେ ସେଇଠି ହିଁ ସେ ବହୁତ ସାରା ମାନେ ନଲେଜ୍ ଗେନ୍ କରିଦେବ, ତ ତାର ସେଇଠି ପରସେଣ୍ଟେଜ୍ ଯାହା ହେଲେ ମିନିମମ୍ ଆସିଯିବ ଫାର୍ଷ୍ଟ ଡିଭିଜନ୍ ବାଲା। ତ ରେଗୁଲାର କ୍ଲାସ୍ ଆଟେଣ୍ଡ କରିବା ଉପରେ ବେଶୀ ଗୁରୁତ୍ୱ ମୁଁ ଦେଇଛି, ଆଉ ଅନ୍ୟମାନଙ୍କୁ ଦେବା ପାଇଁ ମଧ୍ୟ ମାନେ ମୁଁ ଉପଦେଶ ଦେବି। ଶୁଣୁଥିଲେ ସେ କହୁଛନ୍ତି ଯେମିତିକି ପ୍ରତ୍ୟେକ ଦିନ ଯଦି ଜଣେ ସ୍କୁଲ ଯାଏ ତାହେଲେ ନିଶ୍ଚିତ ଭାବେ ସଫଳତା ପାଇବ, ଆଉ ସେ ସଫଳତା ପଛରେ ତାଙ୍କର ଯେଉଁ କାହାଣୀ ଅଛି, ସେ ସଫଳତାର କାହାଣୀ ହେଉଛି ସେ ପ୍ରତ୍ୟେକ ଦିନ ସ୍କୁଲ ଯାଉଥିଲେ ଏବଂ ପ୍ରତ୍ୟେକ କ୍ଲାସ୍ ଆଟେଣ୍ଡ କରୁଥିଲେ। ତାଙ୍କ ସାଙ୍ଗରେ ଅଛନ୍ତି ତାଙ୍କ ବାପା, ଯିଏ ସଫଳତା ଯିଏ ତାଙ୍କୁ ଶ୍ରେୟ ଦେଇଛନ୍ତି ତାଙ୍କ ବାପା। ଆଜ୍ଞା କ'ଣ କହିବେ, ଝିଅର ସଫଳତା ପାଇଁ ଆପଣଙ୍କୁ ସେ ଶ୍ରେୟ ଦେଇଛନ୍ତି, କ'ଣ କହିବେ? ସେ ଝିଅ ଡାକ୍ତର ହେବା ପାଇଁ ଚାହୁଁଛି, ଆପଣ କ'ଣ ଚାହାନ୍ତି? ଭଲ ମଣିଷଟେ ହଉ, ମୋ ଲକ୍ଷ୍ୟ ମୁଁ ତାକୁ ସବୁବେଳେ କୁହେ, ଜୀବନରେ ବଡ଼ ମଣିଷ ହେବା ଯେତିକି ଜରୁରୀ ନୁହେଁ, ଭଲ ମଣିଷ ହେବା ତାଠୁ ଅଧିକା ଜରୁରୀ। ଏବଂ ସମାଜରେ ଯେଉଁ ବଞ୍ଚିତ ଅବହେଳିତ ଲୋକ ଯିଏ ରହିଲେ କେମିତି ସେମାନେ ତାଙ୍କର ହକ୍ ବା ଯେଉଁ ନ୍ୟାୟପୂର୍ଣ୍ଣ ଅଧିକାର କେମିତି ପାଇବେ, ସେଇଟା ପ୍ରତ୍ୟେକ ବୃତ୍ତିରେ ପ୍ରାଥମିକତା ହେବା ଉଚିତ, ସେଇଟା ହିଁ ତାକୁ କୁହେ। ଆଜ୍ଞା ଦେଖିବେ ବର୍ତ୍ତମାନ ଝିଅ ବରୀ ନୁହେଁ, ବରୀ ବ୍ଲକ ନୁହେଁ, ସାରା ଯାଜପୁର ଜିଲ୍ଲାର ଟପର ହେଇଛି, ଯେଉଁ ଗୌରବ ନେଇକି ଆସିଛି ଜିଲ୍ଲା ପାଇଁ, ଆପଣ କେତେ ଖୁସି ଅଛନ୍ତି ବାପା ହିସାବରେ? ନା ଖୁସି ତ ଅଛି ନିଶ୍ଚିନ୍ତ, କିନ୍ତୁ ମୁଁ ଯେ ଟିକେ ଆଶା ରଖୁଥିଲି, ତାର SA1 ଥିଲା 593, ଏଥିରେ 590, ମୁଁ ଭାବୁଥିଲି ଆଉ 3-4 ନମ୍ବର ତାର ଅଧିକା ରହିବ, ସେ ଯାହା ହଉ ସେ ତା ବେଷ୍ଟ ଦେଇଛି, ଆଉ ଆଶା ରଖିବି। ଆପଣ ଏଥିପାଇଁ କେତେ ପରିଶ୍ରମ କରୁଥିଲେ, ଝିଅ କେତେ ସମୟ ଦେଇଛି, ଝିଅ କେତେ ପରିଶ୍ରମ କରୁଥିଲା, ଏବଂ ଝିଅ ଏମିତି ତାର ପାଠପଢ଼ା ସିଷ୍ଟମ ଅଲଗା, ସିଏ ସ୍କୁଲର ଯେଉଁ ପାଠ ଦେଇଥାଏ ସେତିକି କରେ, ଆଉ ବାକି ଦିନେ ଦିନେ ଯଦି ଗୋଟେ ପରୀକ୍ଷା ପୂର୍ବରୁ ଗୋଟେ ଗୋଟେ ବିଷୟ ପଢ଼େ, ମୁଁ ସେଇଠି ସିଏ ଘର ଭିତରେ ପଢ଼େ, ମୁଁ ବାହାରେ ବସେ।
परीक्षा थी जो 8-10 दिन मत डाक ये विषयटा मुझे पढ़ी सारे मत पचार केते क्वेश्चन तुम्हें कर गोटे विषय रु मत पचार मत दादा डाके जे तुम 100 क्वेश्चन कर हाँ करदेवि से गोटे घंटा तक समय दिए नॉर्मल से पढ़े से 9 पर्यटन 9-10 मैक्सिमम आम देखीचु झील केवल पाठ पढ़ा नुहे तार डिबेट कंपिटिशन विभिन्न कंपिटिशन से सारा जाजपुर जिला कहीं सारा विभिन्न कार्यक्रम जोड़े ताकि कैसे समय तार पाठ पढ़ा समय आसे और यु कथ प्रस्तुत हुए कमी समय दिए ना से थे कहली जो 10th परीक्षा एसए 1 पर मुझे ना ना मुझे कंपिटिशन देवी बर टाइम एडजस्ट करी कि कंपिटिशन टाइम निश्चिंत देवी एवं सेटा मु भावुची सेटा तार बेसी लाभ होइछि कहीं गोटे एक्सपोजर दरकार विभिन्न जगह को गले अन्य शिक्षक मानू परामर्श पाए और समस्त गोटे प्रति गोटे आशीर्वाद रही है मुझे भावुची तार जो सफलता जो बरी कौन जाजपुर कौन अन्य स्कूल शिक्षक अभिभावक माने ढेर सारा आशीर्वाद दे दें विभिन्न स्कूल शिक्षक एवं अभिभावक मानक आशीर्वाद को लेकिन आज श्रेयश्री तार प्रथम स्थान अधिकार कर जाजपुर जिले में जे अच्छा जे श्रेयश्रीर प्रथम गुरु माँ माँ जन्मकला माँ आज कौन कहे आज के खुशी अच्छा झीर सफलता बहुत खुशी अच्छी कौन कहे आज आप झील जिले में टॉप कर मैट्रिक परीक्षा रिजल्ट बाहर से टॉप कर कौन कह माँ जीवन टा सार्थक होगा बोली भावुची बहुत खुशी ता सफलतार अवश्य सी ता अंडरस्टैंडिंग लर्निंग कैपेसिटी बहुत सब पाठ पढ़ीदे मन रखे आ सब बड़े मुझे देखे आ मो भाभी नी मो झी मुझे आशा करूँ मनरे भाभी नी स्वप्न के जहाँ से मतलब बहुत खुशी लगुच ताद्वारा मुझे परिचय पाई मो झी माध्यम मत सारा ओडिशा देखिले से भाविक निजक मानने विश्वास करोटा मुझे मो निज खेल मो माइंड के भावी से बाहर बेले बैगन बेले पाठ बेले पढ़ू पाठ को खाम खेल नौली आज गोटे देख ली मो झी कर बहुत प्राउड फिल कर बहुत निजक बहुत धन्यवाद जाओ से भली पिलार माँ मुझे शुणुले जाजपुर जिलार जे मैट्रिक परीक्षा टॉप कर श्रेयसी जेना माँ बापा और श्रेयसी ठार्ज शुणुले बरीर सत्यरंजन कर रिपोर्ट अर्गस टीवी।